ସାର୍ ନମସ୍କାର। ଭଲ ଅଛୁ? ହଁ ସାର୍। ତତେ ପ୍ରଶ୍ନ ପଚାରି କହିବୁ? ହଁ ସାର୍। କହିଲୁ ଭାଲୁ ଦେଖିଛୁ? ହଁ ସାର୍ ଦେଖିଛି, ଜଙ୍ଗଲରେ ଭାଲୁ ଥାନ୍ତି। ସେ କହିଲୁ ଭାଲୁର କଣ ଅଧିକା ଥାଏ? ସାର୍ ଭାଲୁର ଲମ୍ବା ଲମ୍ବା ବଡ ବଡ ବାଳ ଥାଏ। ଦେଖିବା ଭାଲୁର ବାଳ ଅଧିକା କାହିଁକି ଥାଏ? ସାର୍ ଜଙ୍ଗଲରେ ନା ବାରିକ ନାହାନ୍ତି, ସେଇଥିପାଇଁ ପରା ବଡ ବଡ ବାଳ। ତମକୁ କହିଲୁ ବାଳ, ପୁଣି କହୁଛୁ ଜଙ୍ଗଲରେ ବାରିକ ନାହାନ୍ତି। ଆଚ୍ଛା ହଉ ହେଲା ଯା ହେଲା ତୁ ଆଉ ଗୋଟେ ପ୍ରଶ୍ନ ପଚାରୁଛୁ କହ। ହଁ ସାର୍। ଠିକ କହିବୁ। ହଁ ଏଥର ଠିକ କହିବି। କେଉଁ ପ୍ରାଣୀ ଯୋଗୁ ଆମକୁ କ୍ଷୀର ଦହି ଘିଅ ମିଳେ? ସେ ଠିକ କହ। ମୁଁ ପାଣି ସକାଶୁ ମିଳେ। ହଁ ସାର୍ ଆମ ବାପା ଦିଅନ୍ତି ମୋର। ଏଇଟା ଠିକ ବାପା ଦିଅନ୍ତି? ହଁ ଏ ମୂର୍ଖ, ଏସବୁ ଆମକୁ ଗାଈ ଦିଏ, କଣ ବୁଝିଲୁ? ଗାଈ ହେଲେ ଆମ ବାପା ତ ସକାଳୁ ସକାଳୁ ସବୁ ଆଣନ୍ତି। ଆରେ ବାପା ସିନା ବଜାରରୁ ଆଣନ୍ତି, ହେଲେ ଏସବୁ ଜିନିଷ ଆମେ ଗାଈ ଠାରୁ ପାଇଥାଉ, କଣ ବୁଝିଲୁ? ହଁ ସାର୍। ଆଚ୍ଛା ଆଉ ଗୋଟେ କହିଲୁ, ଅଣ୍ଡା କିଏ ଦିଏ? ସାର୍ ଏଇଟା ଜମା ଭୁଲ ହବନି। ଅଣ୍ଡା ଆମର ଗାଁ ଦିଦି ଦିଅନ୍ତି। ଅଣ୍ଡା ଦିଅନ୍ତିନି, କୁକୁଡ଼ା ଅଣ୍ଡା ଦିଏ। କୁକୁଡ଼ା